ଯେମିତି ଆପଣମାନଙ୍କୁ ଜଣାଅଛି, ଆମେ କୌଣସି ଜିନିଷ ଅନଲାଇନରେ ସପିଂ କରିବା ପୂର୍ବରୁ ଆମେ ଦୁଇଟା ଆପ୍ ବା ୱେବସାଇଟ୍ ଉପରେ ବିଶ୍ୱାସ ରଖିଥାଉ। ସେଇଟା ହେଲା ଆମାଜନ୍ କିମ୍ବା ଫ୍ଲିପକାର୍ଟ। କିନ୍ତୁ ଯଦି ଏହି ୱେବସାଇଟ୍ରେ କିଛି ଏହିଭଳି ଜିନିଷ ଆପଣମାନଙ୍କୁ ଡେଲିଭର ହୋଇଥାଏ, ତେବେ ଆପଣମାନଙ୍କୁ ଅନଲାଇନ୍ ସପିଂ କିମ୍ବା ଇ କମର୍ସ ଉପରେ ଭରସା ଉଠିଯିବ। ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଫ୍ଲିପକାର୍ଟରୁ ଗୋଟିଏ ସ୍ମାର୍ଟ ବ୍ୟାଣ୍ଡ ଅର୍ଡ଼ର କରିଥିଲି। ଏହାର ନାଁ ହେଲା ରିବି ID 115 multi function. ଏହା ମୁଁ 3 ଜାନୁଆରୀ ଅର୍ଡ଼ର କରିଥିଲି। ଏହା ମୋତେ 7 ଜାନୁଆରୀ ଦିନ ଡେଲିଭରି ହୋଇଥିଲା। ଏହା ଡେଲିଭରି ବୟ ମୋତେ 2ଟା ପିଏମ୍ରେ ଡେଲିଭରି କରିଥିଲା। ତେଣୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଭିଡ଼ିଓ ଦେଖିପାରୁଛନ୍ତି ଆପଣମାନେ, ଯେଉଁ ଡବା ଦେଇଛି, ଗୋଟେ ସ୍ମାର୍ଟ ବ୍ୟାଣ୍ଡର ପ୍ୟାକେଜିଂ ଏଇଭଳି ହୋଇନଥାଏ। ତାର ଡବା ଦେଖନ୍ତୁ, ଦେଖନ୍ତୁ, ଗୋଟେ ଚୁଡ଼ି ଡବା ଭିତରେ ତାର ସ୍ମାର୍ଟ ବ୍ୟାଣ୍ଡ ପୁରେଇ ଦେଇଛନ୍ତି। ତେଣୁ ଆପଣମାନେ ବହୁତ ସ୍ମାର୍ଟ ବ୍ୟାଣ୍ଡର ଅନବକ୍ସିଂ ଦେଖିଥିବେ, ତାର ଡବା ଏଇଭଳି ହୋଇନଥାଏ ଏବଂ ଏହାର ଡବା ଭିତରେ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଦେଇନାହିଁ। ମାନେ ଏହାର କିଛି ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ତ କିଛି ନଥାଏ। ତେବେ ବି ଏହାର ଆପ୍ ଡାଉନଲୋଡ଼୍ କରିବା ପାଇଁ ଏହା କିଛି ଗୋଟେ ସ୍କାନର୍ ଦେଇଥାଏ। ଏହା ସ୍କାନ୍ କରି ଏହାର ଆପ୍ ଡାଉନଲୋଡ଼୍ କରାଯାଏ ଏବଂ ଏହାକୁ ପରିଚାଳନା କରାଯାଇଥାଏ। ତେଣୁ ଦେଖିପାରୁଥିବେ, ଏହା ଗୋଟିଏ ୟୁଜେବଲ୍, ମାନେ ଏହା ଖରାପ ହୋଇଯାଇଛି। ଏହା ଚାର୍ଜିଂ ବି ହେଉନାହିଁ। ସ୍କ୍ରିନ୍ରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଭଳି ମୋ ଅର୍ଡ଼ର ଷ୍ଟାଟସ୍ ଆପଣଙ୍କୁ ଦେଖାଉଛି। ଏବଂ ଯେତେବେଳେ ଡେଲିଭରି ମୋତେ ଦେଇକି ଗଲା 2ଟା ବେଳେ, ସେତେବେଳେ ମୁଁ ପଇସା ତାକୁ ମୁଁ ପେମେଣ୍ଟ କରିଦେଇଥିଲି ଏବଂ ମୁଁ ଆସିକି ଦେଖିଲି ଯେ ମୋ ମୋବାଇଲରେ ଅର୍ଡ଼ରର ଷ୍ଟାଟସ୍ ଦେଖାଉଛି ଯେ ଡେଲିଭରି ଏତେ ପର୍ଯ୍ୟନ୍ତ ଆପଣଙ୍କର ହୋଇନାହିଁ। ତେଣୁ ମୁଁ ସଙ୍ଗେ ସଙ୍ଗେ ଡେଲିଭରି ବୟ କଲ୍ କଲି ଏବଂ ମୁଁ କହିଲି, "ଭାଇ, ଆପଣ ପ୍ରଡ଼କ୍ଟ ଦେଇଗଲେ, କିନ୍ତୁ ମୋର ମୋବାଇଲରେ ଶୋ କରୁନାହିଁ ଯେ ମୋର ଡେଲିଭରି ହୋଇଛି ବୋଲି।" ତେଣୁ ମୋତେ କିଛି ସମୟ ପରେ ମୋତେ ଲାଗିଲା ଯେ ଏହା ଗୋଟିଏ ଫ୍ରଡ଼୍ ହୋଇଗଲା କି ମୋ ସାଥିରେ? ତେଣୁ ଡେଲିଭରି ବୟ ସେଇଠି ମୋତେ କହିଲେ ଯେ ଆପଣ ରିଫ୍ରେଶ୍ କରିନିଅନ୍ତୁ ଫ୍ଲିପକାର୍ଟଟିକୁ ଏବଂ ଆପଣଙ୍କର ଶୋ କରିଯିବ। ଏବଂ ମୁଁ ସଙ୍ଗେ ସଙ୍ଗେ ମୋ ଫୋନରେ ରିଫ୍ରେଶ୍ କରିଲି ଏବଂ ଦେଖିଲି ଯେ ମୋର କିଛି ଶୋ ହେଉନାହିଁ, କିନ୍ତୁ ଯେଉଁଭଳି ଥିଲା ପ୍ରଥମେ, ଷ୍ଟାଟସ୍ ସେଇଭଳି ଅଛି। ଏବଂ ମୁଁ ଫ୍ଲିପକାର୍ଟର ଅଫିସରେ କଲ୍ କଲି। ଯେଉଁ ମ୍ୟାଡ଼ାମ୍ ଉଠିଲେ ଏବଂ କହିଲେ ଯେ ଆପଣଙ୍କର ଡେଲିଭରି ହୋଇଯାଇଛି, କିନ୍ତୁ ଆପଣଙ୍କ ଡେଲିଭରି ଶୋ କରୁନାହିଁ, କିନ୍ତୁ ଆପଣ ଇମେଲ୍ ଆଇଡ଼ି ଆପଣ ରିଫ୍ରେଶ୍ କରି। ତେଣୁ ମୁଁ ତାଙ୍କ ଅନୁସାରେ କହି ତାଙ୍କୁ କହିବା ଅନୁସାରେ ମୁଁ ମୁଁ ସେଇଭଳି ସେଇଭଳି ମୋର ଇମେଲ୍ ଆଇଡ଼ିକୁ ରିଫ୍ରେଶ୍ କରିଦେଲି। କିନ୍ତୁ ତାପରେ ବି ଯେଉଁଭଳି ଥିଲା, ଷ୍ଟାଟସ୍ ସେଇଭଳି ଅଛି। ଆଉ ତାପରେ ମୁଁ ପୁଣି କଲ୍ କଲି ଅଫିସକୁ ଏବଂ କହିଲେ ଏବଂ ଅଫିସରେ କହିଲେ, ଯେଉଁ ଫ୍ଲିପକାର୍ଟର କଷ୍ଟମର୍ କେୟାର ବାଲା କହିଲେ ଯେ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କ ଆପଣଙ୍କ ଡେଲିଭରି ଶୋ କରିବ ସେ। ଏବଂ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, 3ଟା 28 ସମୟରେ ମୋର ଡେଲିଭରି ଡେଲିଭରି ହୋଇଛି ବୋଲି ମୋର ଶୋ କରିଲା ଏବଂ ମୋର ରିଟର୍ଣ୍ଣ ଅପସନ୍ ଆସିଲା ଏବଂ ସଙ୍ଗେ ସଙ୍ଗେ ମୁଁ ଏହାକୁ ରିଟର୍ଣ୍ଣ ମାରିଲି ଏବଂ ଗୋଟେ ୱାନ୍ ଷ୍ଟାର୍ ଦେଲି। ତେଣୁ ଆପଣ ଦେଖିପାରୁଥିବେ, ଏଇଭଳି ପ୍ରଡ଼କ୍ଟ ଯଦି ଆପଣଙ୍କ ପାଖରେ ହୋଇଥାଏ, ଆପଣଙ୍କ ପାଖରେ ଏଇଭଳିଆ ଜିନିଷ ଯଦି ପହଞ୍ଚେ, ତାହେଲେ ଆପଣଙ୍କର ଅନଲାଇନ୍ ସପିଂ ଉପରେ ଭରସା ଉଠିଯିବ, ଇ କମର୍ସ ସାଇଟ୍ ଉପରେ ଭରସା ଉଠିଯିବ। ଏବଂ ଯଦି କୌଣସି ଅଲଗା ଅଲଗା ଲୋକ କିମ୍ବା କିଏ କିଛି ଜାଣିନଥିବ କି ମୋବାଇଲ ବିଷୟରେ କିଛି ଜାଣିନଥିବ, ଫ୍ଲିପକାର୍ଟ ବିଷୟରେ କିଛି ଜାଣିନଥିବ, ସେ କିଛି ଅର୍ଡ଼ର କରିଦେବ, ଏମିତି ଏଇଭଳିଆ ଜିନିଷ ତା ପାଖକୁ ଆସିବ, ସେ କିଛି ଜାଣିପାରିବନି, ସେ ବର୍ତ୍ତମାନ ଠକିଯିବ। ତେଣୁ ମୁଁ ଲାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଅନଲାଇନ୍ ସମୟରେ ବା ଇ କମର୍ସ ସାଇଟ୍ ଯେତେ ଭଲ ସେତେ ଖରାପ। ଆପଣ ଦେଖନ୍ତୁ, ଦେଖନ୍ତୁ, ବେଶୀ ଫ୍ରଡ଼୍ ହେଉଛି। ତେଣୁ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଯଦି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି।